प्रेम महाराज की जय। आदिशक्ति जय माता जी की जय। गुरुर् ब्रह्मा गुरुर्विष्णु गुरुर्देव महेश्वर, गुरुर् साक्षात् परं ब्रह्म, तस्मै श्री गुरुवे नमः। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହିଁ ଶଙ୍କର ଅଟନ୍ତି, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ ଅଟନ୍ତି। ସେଇ ପରମ ବ୍ରହ୍ମ ରୂପୀ ସଦ୍ଗୁରୁଙ୍କୁ ମୁଁ ବାର ବାର ପ୍ରଣାମ କରୁଅଛି। ମଞ୍ଚାସୀନ ସନ୍ଥ ସମାଜ ଚରଣରେ ମୁଁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ସତସଙ୍ଗରେ ଉପସ୍ଥିତ ଗୁରୁଜନ ମଣ୍ଡଳୀ, ଭକ୍ତି ପିପାସୁ ମାତୃମଣ୍ଡଳୀ, ଆଦରର ପିଲା ସମସ୍ତଙ୍କ ପ୍ରୀତ୍ୟର୍ଥେ ହୃଦୟର ଗଭୀରତମ ପ୍ରଦେଶରୁ ଜୟ ଶ୍ରୀ ସତୀ ନିବେଦନ କରୁଅଛି। ଗୁରୁ ମହାରାଜଙ୍କ ଛତ୍ରଛାୟାରେ ରହି ମୁଁ ଗୋଟିଏ ପ୍ରସଙ୍ଗ କହିବାକୁ ଯାଉଅଛି। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ରାଜାଙ୍କର ନାମ ଥିଲା ଉତ୍ତାନପାଦ। ଉତ୍ତାନପାଦଙ୍କର ଦୁଇ ରାଣୀ ଥିଲେ। ବଡ଼ ରାଣୀ ସୁନୀତିଙ୍କର ପୁତ୍ରର ନାମ ଧ୍ରୁବ। ସାନ ରାଣୀ ସୁରୁଚିଙ୍କର ପୁତ୍ରର ନାମ ଉତ୍ତମ। ରାଜା ଉତ୍ତାନପାଦ ସାନ ରାଣୀ ସୁରୁଚିଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ ସାନ ରାଣୀ ସୁରୁଚି ଗର୍ବୀ ଓ ଅହଙ୍କାରୀ ଥିଲେ। ସେ ତାଙ୍କ ପୁଅ ଉତ୍ତମକୁ ରାଜା କରିବାକୁ ଚାହୁଁଥିଲେ। ଦିନେ ପିତାଙ୍କ କୋଳରେ ଉତ୍ତମ ବସିଥାଏ। ଧ୍ରୁବ ଦୌଡ଼ି ଆସି ପିତାଙ୍କର ଅନ୍ୟ କୋଳରେ ବସିଗଲା। ଏହା ଦେଖି ସୁରୁଚି ସହିପାରିଲେ ନାହିଁ। ସେ ପିତା ଧ୍ରୁବକୁ ଘୋଷାଡ଼ି ଆଣି କହିଲେ, "ତୁ ମୋ ଗର୍ଭରୁ ଜନ୍ମ ନେଇନାହୁଁ, ତେଣୁ ତୋ ପିତାଙ୍କ କୋଳରେ ବସିବାର ଅଧିକାର ନାହିଁ। ତୁ ଯଦି ମୋ ଗର୍ଭରୁ ଜନ୍ମ ନେଇଥାନ୍ତୁ, ତୁ ପିତାଙ୍କ କୋଳରେ ବସି ପାରିଥାନ୍ତୁ।" ଏହିପରି ସମୟରେ ପିତା ନୀରବ ଥିଲେ। ଧ୍ରୁବ ସାନମାଙ୍କର ଏପରି ଆଚରଣକୁ ଦେଖି ସେ ସହିପାରିଲେ ନାହିଁ। ସେ ଦୌଡ଼ି ଯାଇ ତାର ମାତାକୁ ମାତା ସୁନୀତିଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କଥା କହିବା ସହ ପିତାଙ୍କ କୋଳରେ ବସିବାକୁ ଜିଦ୍ କଲା। ମା କହିଲେ, "ତୁ ସିନା ପିତାଙ୍କ କୋଳରେ ବସି ପାରିଲୁ ନାହିଁ, ତୁ ଏ ସଂସାରର ପିତାଙ୍କ କୋଳରେ ବସିବାକୁ ଚେଷ୍ଟା କର।" ମା, ଧ୍ରୁବ କହିଲା, "ମା, ଏ ସଂସାରର ପିତା କିଏ?" ମା କହିଲେ, "ସ୍ୱୟଂ ଭଗବାନ। ସେ ଆମ ସମସ୍ତଙ୍କର ପିତା ଅଟନ୍ତି। ତୁ ଯଦି ଚେଷ୍ଟା କରିବୁ, ତୁ ତାଙ୍କ କୋଳରେ ବସିପାରିବୁ। ତୁ ଏବେ ଛୋଟ ଅଛୁ, ଏ ଭକ୍ତିର ରହସ୍ୟ ବୁଝିପାରିବୁ ନାହିଁ। ତୁ ବଡ଼ ହୋଇଗଲେ ଭକ୍ତିର ରହସ୍ୟ ବୁଝିପାରିବୁ। ଏବେ ଯା, ବିଶ୍ରାମ କର।" ଧ୍ରୁବ ମାର କହିଥିବା କଥାଟିକୁ ତାର ମନରେ ଗଭୀର ରେଖାପାତ ହେଲା। ସେ ରାତ୍ରିରେ ମାଙ୍କୁ ଓ ମା ଶୋଇଥିବା ବେଳେ ସେ ମାଙ୍କୁ ପ୍ରଣାମ କରି ରାଜପୁର ପରିତ୍ୟାଗ କଲେ ଓ ବଣ ଜଙ୍ଗଲ ସାରା ଭଗବାନଙ୍କୁ ଖୋଜିଲେ। ସେଇ ବାଟ ଦେଇ ନାରଦ ମୁନି ବ୍ରାହ୍ମଣ ବେଶରେ ଯାଉଥିଲେ। ନାରଦ ମୁନି ଧ୍ରୁବକୁ ଦେଖି କହିଲେ, "ଆରେ, ତୁ ଘରକୁ ଯାଉନୁ?" ଧ୍ରୁବ କହିଲା, ମୁଁ କାନ୍ଦି କାନ୍ଦି କହିଲା, "ମୁଁ ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କୁ ପାଇନାହିଁ, ମୁଁ ସେତେବେଳେ ପର୍ଯ୍ୟନ୍ତ ଘରକୁ ଯିବି ନାହିଁ ଏବଂ ଭଗବାନ କେଉଁଠି କିପରି ମିଳିବେ, ସେ ବାଟ ମତେ ବତାଇ ଦିଅନ୍ତୁ।" ନାରଦ ମୁନି ଭଗବାନଙ୍କ ପ୍ରତି ଧ୍ରୁବର ଭଗବାନଙ୍କ ପ୍ରତି ଭଲ ପାଇବା ଦେଖି ସେ ସହିପାରିଲେ ନାହିଁ। ସେ ତାର ନାମ ଓ ଭକ୍ତିକୁ ବୁଝାଇ ଦେଲେ। ଧ୍ରୁବ ଗୋଟିଏ ଗଛ ମୂଳେ ଯାଇ ଭକ୍ତି ଓ ଧ୍ୟାନ କଲା। ତା ଆଗରେ ସ୍ୱୟଂ ଭଗବାନ ପ୍ରକଟ ହେଲେ, ତାକୁ ଆଶୀର୍ବାଦ ଦେଲେ ଆଉ ତାଙ୍କ କୋଳରେ ବସିଲେ। ଆମେ ଗପରୁ ଶିଖିଲେ ଯେ ଯେପରି ଧ୍ରୁବ ଭକ୍ତି କରି ଭଗବାନଙ୍କୁ ପାଇଲା, ଆମେ ସେପରି ଭକ୍ତି କରି ଭଗବାନଙ୍କୁ ପାଇବା। प्रेम महाराज की जय। आदिशक्ति जय माता जी की जय।